ଦେଖନ୍ତୁ ମୁକେଶ, ମୁଁ ପ୍ରଥମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ହାତୀ କୂଳରେ ଅଛି, ବର୍ତ୍ତମାନ ରଶି ସାହାଯ୍ୟରେ ହାତୀକୁ ଗଛରେ ବନ୍ଧା ଯାଇଛି, ଯାହା ବିଶେଷଜ୍ଞଙ୍କ ସୂଚନା ରହୁଛି ଯେ ହାତୀ ଏଇ ଅବସ୍ଥାରେ ବନ୍ଧା ହୋଇକି ରହିବ, କେବଳ ଉପରେ ଏକ ଛାଉଣି କରାଯିବ। ସବୁଠୁ ବଡ଼ ଜିନିଷ ହେଲା ଯେ ବିଶେଷଜ୍ଞ ଟିମ୍ ତାକୁ ଟ୍ରିଟମେଣ୍ଟ କରିଛନ୍ତି, କିଛି ଆଣ୍ଟିବାୟୋଟିକ୍ ଦେଇଥିବାର କଥା କୁହାଯାଉଛି, କିଛି ମେଡିସିନ୍ ମଧ୍ୟ ତାକୁ ଦିଆଯାଇଥିବା କଥା କୁହାଯାଉଛି, କିନ୍ତୁ ଯେହେତୁ ହାତୀ ପାଣି ଭିତରେ ଥିଲେ ମଧ୍ୟ କୌଣସି ପ୍ରକାର ହାତୀର କ୍ଷତି ହୋଇନାହିଁ, କିନ୍ତୁ ହାତୀ ଦୁର୍ବଳ ହୋଇଥିବାର କଥା କୁହାଯାଉଛି। ଆଉ ବର୍ତ୍ତମାନ ମଧ୍ୟ ବିଶେଷଜ୍ଞ ଟିମ୍ ମାନେ ଲାଗିଛନ୍ତି ତାକୁ ସିଲାଇନ୍ ଦେବା ପାଇଁ। ଆପଣ ଦେଖନ୍ତୁ ସିଧାସଳଖ ଦେଖିବେ ଯଦି ବିଶେଷଜ୍ଞ ଟିମ୍ ମାନେ ସିଲାଇନ୍ ପ୍ରସ୍ତୁତ କରୁଛନ୍ତି, ଓୟୁଟିରୁ ଯେଉଁ ବିଶେଷଜ୍ଞ ଆସିଛନ୍ତି, ସାତକୋଶିଆରୁ ଯେଉଁ ବିଶେଷଜ୍ଞ ଆସିଛନ୍ତି, ଆପଣ ନନ୍ଦନକାନନରୁ ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ତାକୁ ସିଲାଇନ୍ ଦେବେ। ପାଖାପାଖି 12-13 ସିଲାଇନ୍ ଦେବାର ଯୋଜନା କରାଯାଇଛି। ସିଲାଇନ୍ ଦେଲା ପରେ ତା'ର ବ୍ଲଡ୍ ସିମ୍ପୁଲ୍କୁ ମଧ୍ୟ କଲେକ୍ଟ କରାଯିବ। ତ ବର୍ତ୍ତମାନ ଆମେ କହିପାରିବା ଯେ 3 ଦିନ ପରେ ବନ ବିଭାଗ ବର୍ତ୍ତମାନ ହାତୀର ଚିକିତ୍ସା ଆରମ୍ଭ କରୁଛି। ଯଦିଓ 3 ଦିନ ଆଗରୁ ଚିକିତ୍ସା କରୁଥିଲେ, କିନ୍ତୁ ସେଭଳି କୌଣସି ବଡ଼ ଧରଣର ଚିକିତ୍ସା ହୋଇନଥିଲା, ବର୍ତ୍ତମାନ ଚିକିତ୍ସା ଆରମ୍ଭ କରୁଛି, ଯାହା ବିଶେଷଜ୍ଞ ସହିତ ଆମେ ଆଲୋଚନା କରିଥିଲୁ। ହାତୀ ପାଣିରେ ରହିବାର ଦ୍ୱାରା ହାତୀର କୌଣସି କ୍ଷତି ହୋଇନାହିଁ, ଯେହେତୁ ପାଣିରେ ସେ ଏଇଥିପାଇଁ ହାତୀ ରହିଥିବା କଥା କୁହାଯାଉଛି ଯେ ହାତୀ ତା ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ପାଣି ଭିତରକୁ ଆସିଯାଇଥିଲା। କିନ୍ତୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି, ହାତୀର ଯେଉଁ ଜାଗାରେ ଘା ଥିଲା, ଯଦିଓ ସେଠୁ କମ୍ ପୁଜ ବାହାରିଛି, ସେ ଜାଗାରେ ଫ୍ରାକ୍ଚର୍ ହୋଇଥିବା, ହାଡ଼ ଭାଙ୍ଗିଥିବାର କଥା କୁହାଯାଉଛି, ସାମାନ୍ୟ ହାଡ଼ ଭାଙ୍ଗିଥିବାର କଥା କୁହାଯାଉଛି। ତ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ମାନେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ସିଲାଇନ୍ ଧରିକି ବର୍ତ୍ତମାନ ହାତୀର ପାଖକୁ ଯାଉଛନ୍ତି, ହାତୀକୁ ସିଲାଇନ୍ ଦେବେ, ହାତୀକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇକି ରଖାଯାଇଛି, ଉଦା ବସ୍ତା କପଡ଼ା ଦିଆଯାଇଛି, ମଝିରେ ମଝିରେ ତା ଉପରେ ପାଣି, ଯେଉଁ ବନକର୍ମଚାରୀମାନେ ଅଛନ୍ତି, ପାଣି ମଧ୍ୟ ଛିଞ୍ଚୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ହାତୀକୁ ସିଲାଇନ୍ ଦିଆଯିବ, ସିଲାଇନ୍ ଦେଲା ପରେ ହାତୀର ଠାରୁ ବ୍ଲଡ୍ ସିମ୍ପୁଲ୍ ନିଆଯିବ, ତା'ର ବିଭିନ୍ନ ଟେଷ୍ଟ କରାଯିବ ଯେ ଅନ୍ୟ କୌଣସି ରୋଗ ତା ଦେହରେ ଅଛି କି, କିମ୍ବା ଇନଫେକ୍ସନ୍ ଅଧିକ କିଛି ବଢ଼ିଛି କି। ଯାହା କହିବା କଥା, ଯେଉଁ ଘା ଥିଲା ସେ ଘା ରହିଛି, ଘାରେ ଆଗରୁ ଯେମିତି ପୂଜ ବାହାରୁଥିଲା, ଯଦିଓ ତାକୁ ଟ୍ରିଟମେଣ୍ଟ କରାଯାଇଥିଲା, ତା ଆଜି ମଧ୍ୟ ସେଭଳି ହାଲକା ପୂଜ ବାହାରିଥିବା କଥା କୁହାଯାଉଛି, ଯେହେତୁ ପାଣି ଭିତରେ ହାତୀ ଥିଲା। ତ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ବିଶେଷଜ୍ଞଙ୍କୁ ହାତୀ ପାଣିରୁ କାହିଁକି ବାହାରୁ, ଯଦିଓ ଟେମ୍ପରେଚର୍ ମେଣ୍ଟେନ୍ ହେଲା ପରେ ସେ ପାଣିରୁ ବାହାରକୁ ଆସିବା କଥା, ଯେହେତୁ ସେ ତା'ର ଗୋଡ଼ ଫ୍ରାକ୍ଚର୍ ଅଛି, ଚାଲିପାରୁନି, ପାଣିରେ ରହିଲା ମାନେ ଗୋଡ଼ ହାଲକା ରହିବ, ତେଣୁକରି ଫ୍ରାକ୍ଚର୍ ଅତି ଶୀଘ୍ର ଭଲ ହେବାର ସମ୍ଭାବନା ରହିଛି। ତ ନ୍ୟାଚୁରାଲ୍ ପ୍ରୋସେସ୍ରେ ହାତୀ ପାଣିକୁ ଆସିଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି କହିବା, ଆମେ କହିଥିଲୁ ହାତୀକୁ ଉପରକୁ ନିଆଯିବ କି, ବର୍ତ୍ତମାନ ବିଶେଷଜ୍ଞଙ୍କ ଯାହା କହିବା କଥା ହେଉଛି ହାତୀକୁ ଉପରକୁ ନିଆଯିବ ନାହିଁ, କୂଳରେ ଯେମିତି ଅଛି ସେଇ କୂଳରେ ରହିବ, କୂଳରେ ରହିକରି ତା'ର କୁ ଗୋଟେ ସେଟ୍ ବନାଯିବ, ଉପରେ ଯେମିତି ଛାଇରେ ରହିବ। ଜଣେ ବିଶେଷଜ୍ଞ ଡକ୍ଟର ଯିଏ ଆସିଛନ୍ତି ଅନୁଗୁଳ ଜିଲ୍ଲାରୁ, ସେ ରହିବେ, ପୁରା ରୀତିମତ ରହିବେ ହାତୀର ଟ୍ରିଟମେଣ୍ଟ କରିବା ପାଇଁ। ସେ ଟ୍ରିଟମେଣ୍ଟ କରିବା ପାଇଁ 4-5 ଦିନ ଲାଗିପାରେ ହାତୀକୁ ସୁସ୍ଥ ହେବା ପାଇଁ, କିନ୍ତୁ ହାତୀ କୌଣସି ପ୍ରକାର ଖାଦ୍ୟ ଖାଇନଥିବା ଯୋଗୁଁ ହାତୀ ଦୁର୍ବଳ ଥିବା କଥା କୁହାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ବିଶେଷଜ୍ଞ ଓଇଟିରୁ ଆସିଥିବା ବିଶେଷଜ୍ଞ ବର୍ତ୍ତମାନ ସିଲାଇନ୍ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଆପଣ ଯେଉଁ ବାଡ଼ିରେ ଧରି ଅଛନ୍ତି ସେଠି ସିଲାଇନ୍ ବୋତଲ ଲାଗିକି ରହିଛି, ଆଉ ବର୍ତ୍ତମାନ ହାତୀର କାନରେ ସିଲାଇନ୍ ଦିଆଯାଉଛି। ତ ଆମେ କହିପାରିବା ଯେ 3 ଦିନ ପରେ ବନ ବିଭାଗ ଗୋଟେ ବଡ଼ ଧରଣର ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲା। ରେସ୍କ୍ୟୁ ଅନୁସାରେ ହାତୀକୁ ବର୍ତ୍ତମାନ ଗଛରେ ବନ୍ଧା ହୋଇଛି, ତା ପେଟରେ ରଶିକୁ ବନ୍ଧା ହୋଇକି ଗଛରେ ବନ୍ଧା ହୋଇଛି, କୂଳରେ ହାତୀ ଲାଗିକି ରହିଛି, ଆଉ ପାଣି ଭିତରେ ହାତୀ ରହିବ ବୋଲି କୁହାଯାଉଛି। ଯେତିକି ପାଣିରେ ଅଛି କୂଳରେ ସେତିକି ପାଣିରେ ସେ ରହିବ, ତାକୁ ଡ୍ରିପ୍ ଦିଆଯିବ, ଡ୍ରିପ୍ ଦେଲା ପରେ ତା'ର ବ୍ଲଡ୍ ସିମ୍ପୁଲ୍ କରେଲେସନ୍ କରାଯିବ, ତାକୁ କିଛି ଖାଦ୍ୟ ଦେବା ପାଇଁ ମଧ୍ୟ ବନ ବିଭାଗ ଯୋଜନା କରୁଛି। କିନ୍ତୁ ଆଉ ୟା ଭିତରେ ଆଉ ଗୋଟେ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏଇ ଗୋଟିଏ ହାତୀ ଏଭଳି ଅବସ୍ଥାରେ, ଆଉ ଗୋଟିଏ ହାତୀ ଏହି ପଡ଼ିଆବାଲ ରେଞ୍ଜରେ ଅନ୍ୟ ଏକ ଗାଁରେ ଛୁଟଉଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ ବିଶେଷଜ୍ଞଙ୍କ ଟିମ୍ ସେଠିକି ଯିବେ। କିନ୍ତୁ ପ୍ରଥମେ ଯେହେତୁ ଏ ହାତୀ 3 ଦିନ ହେଲାଣି କିଛି ଖାଇନାହିଁ, ପାଣି ଭିତରେ ଥିଲା, ତ ତାହାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ଆଉ ପ୍ରଥମେ ଏ ଟ୍ରିଟମେଣ୍ଟ ଚାଲିଛି। ସ୍ଥାନୀୟ VS ଅଛନ୍ତି, OET ବିଶେଷଜ୍ଞ ଅଛନ୍ତି, ନନ୍ଦନକାନନର ବିଶେଷଜ୍ଞ ଅଛନ୍ତି, ସାତକୋଶିଆରୁ ଆସିଥିବା ବିଶେଷଜ୍ଞମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି। ବନ କର୍ମଚାରୀର ମାନଙ୍କୁ କୁହାଯାଇ ପାରିବ, ସବୁଠୁ ଉଚ୍ଚ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନେ ପୁରା ଘଟଣା ଜାୟଜା ନିଆଯାଉଛି। ପ୍ରତ୍ୟେକ ସମୟରେ ୱାଇଲ୍ଡ ଲାଇଫ୍କୁ ମନିଟରିଂର ଯେଉଁ ଟ୍ରିଟମେଣ୍ଟ ହେଉଛି, ତା'ର ଅନୁମତି କ୍ରମେ ହେଉଛି, ତ ତାଙ୍କୁ ମଧ୍ୟ ଅବଗତ କରାଯାଉଛି ଯେ କ'ଣ କ'ଣ ଟ୍ରିଟମେଣ୍ଟ ସବୁ ଚାଲୁଛି, କ'ଣ କ'ଣ ତାଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି, କେଉଁ ଇଞ୍ଜେକ୍ସନ୍ ଦିଆଯାଉଛି, କେଉଁ ଟ୍ରିଟମେଣ୍ଟ କରାଯାଉଛି, ସବୁ ଜିନିଷ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ତାଜା ଚିତ୍ର ହେଉଛି ଯେ ହାତୀକୁ ବର୍ତ୍ତମାନ ଡ୍ରିପ୍ ଦିଆଯାଉ, ସିଲାଇନ୍ ଦିଆଯାଉଛି, ପାଖାପାଖି 12 ବୋତଲ ସିଲାଇନ୍ ଦିଆଯିବ, ଯଦି ଦରକାର ପଡ଼େ ତାଠାରୁ ଅଧିକ ମଧ୍ୟ ଦେବାର OET ବିଶେଷଜ୍ଞ ସୂଚନା ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ଚିତ୍ର ଯେ ହାତୀ କୂଳକୁ ଲାଗିସାରିଛି, ହାତୀର ଯେଉଁ ଥିଲା ଚିକିତ୍ସା ବିଳମ୍ବ କଥା କୁହାଯାଉଥିଲା, ବର୍ତ୍ତମାନ ଚିକିତ୍ସା ଚାଲିଛି, ପ୍ରଥମେ ଚିକିତ୍ସା ତା ଘାର କରାଯାଇଥିଲା, ପରବର୍ତ୍ତୀ ଅବସ୍ଥା ଯେହେତୁ ହାତୀ ଦୁର୍ବଳ ଅଛି, କିଛି ଭିଟାମିନ୍ କିଛି ଭ୍ୟାକ୍ସିନ୍ ତାକୁ ଦିଆଯିବ, ତା ସହିତ ଡ୍ରିପ୍ ମଧ୍ୟ ଦିଆଯିବ। ତ ବର୍ତ୍ତମାନ ଡ୍ରିପ୍ ଦେବା ଆରମ୍ଭ ହୋଇଯାଇଛି, ପାଖାପାଖି ଡ୍ରିପ୍ ଦେବା ପକ୍ଷା ଘଣ୍ଟାଟେ କାଳ ଲାଗିବ ବୋଲି କୁହାଯାଉଛି। ବିଷ୍ଣୁ, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ହାତୀଟିକୁ ସୁସ୍ଥ ହେବା ପାଇଁ ହୁଏତ 4-5 ଦିନ ସମୟ ଲାଗିପାରେ, ତେବେ 4-5 ଦିନ ଧରି ହାତୀକୁ କ'ଣ ଏଇ କୂଳରେ ପାଣି ଭିତରେ ରଖାଯିବ?
निहाती पक्षे मुकेश यही कूल यही अवस्था ही रोक केवल आप देखिए जो छाई केवल गोटे सेट बनाजी सेट बनाजी आट तले ही कूल हाथी आप देखो तो हाथी पेटर गच्छ को एक रसी बंधाई हाथी कहवाक गले हाथी बर्तमान रसी द्वारा बंधाई कथा कह जाए जेहतु हाथी पेटर रसी बंधाई हाथी यगार ही रोक जी हाथी भितर को न आसे तेणुक बंधाई उपर एक सेट बनाजी डक्टरी टीम जो रही है से प्रत्येक दिन आसिक ट्रीटमेंट कर स्वास्थ्य उपरे जांच जो तेणुक वर्तमान जो प्रक्रिया चली प्रक्रिया अनुसार जो योजना करते विशेषज्ञ मैंने से योजना अनुसार प्रथम हाथी को कूल को निला कूल को नाला ट्रीटमेंट कर ट्रीटमेंट कलापर गछरे रसी बंधा होता आ बर्तमान हाथी को जेहेतु तीन दिन है कि खाई ना तेणुक ड्रिप दि जा ड्रिप देलापर कि विटामिन दि जा ड्रिप द्वारा तापर ताक सेट बन से ही जगह ही रखा पानी उधार जहाँ जी ओ टू विशेषज्ञ आई कहवा कथा है जेहेतु हाथी गोड़ फ्रैक्चर अच्छी ऊपर को उठले हाथी गोड़ लगे कि जॉइंट होबार विलंब हो पाए पानी रे भासमान आकार रोब हाथी को कम पेन कर शीघ्र हाथी आरोग्य लाभ कर तेणुक हाथी बर्तमान यही अवस्था ये चार पांच दिन रोज जो पर्यंत चिकित्सा न चली जो पर्यंत चिकित्सा न सर जो पर्यंत हाथी सुस्थ होने मुकेश ओके बहुत बहुत धन्यवाद विष्णु आपंकर समस्त सूचना पर आम सहित जोड़ी होते आम प्रतिनिधि विष्णु द्विवेदी आमको अधिक सूचना देते।